ମ୍ୟାଡ଼ାମ ଘର ବାହାରେ ଛିଡ଼ା ହେଇଛି ମାନେ ଲୋକ ଆସ ଏଣ୍ଟ୍ରି ହେଉଛି ପ୍ଲିଜ୍ କମ୍ପ ମୁଁ ସବୁ କରୁଛି ପ୍ଲିଜ୍ ଆସିବ ଘର ବାହାରେ ମୁଁ ଛିଡ଼ା ହେଇଛୁ ମାନେ ବିହେଭିଂ ଦିସ୍ ୱେ ବିଙ୍ଗ୍ ଏ ୱୁମନ୍ ଆମ ମ୍ୟାନ୍ ଆମ ସରେଣ୍ଡର ରିକ୍ୱେଷ୍ଟିଂ ଟୁ କମ୍ ବିହେଭିଂ ସୋ ଇଂଗ୍ଲିଶ ସୋସିଆଲ ମିଡ଼ିଆରେ କ'ଣ କରୁଛି ତାକୁ ବିହେଭିଂ କରୁଛି ଏଇଟା ଗୋଟେ ଚାବି ଧର ଏଇଟା ଆଉ ଗୋଟେ ଚାବି ମ୍ୟାଡ଼ାମ ବନ୍ଦ କେମିତି ସେଥିରେ ମ୍ୟାଡ଼ାମ କରୁଛୁ ବି ସେଇଟା ମୁଁ ରିକ୍ୱେଷ୍ଟ ଏଇଟା କ୍ଲିକ୍ ଲାଗିଛି ମିନ୍ସ କିପ୍ ଦିସ୍ ଲକ୍ ଆଣ୍ଡ କିକ୍ ତମକୁ ଘରୁ ତାଲା ପକେଇକି ବାହାର କରିବାର ନୋ ଇଣ୍ଟେନସନ୍ ଗୋଟିଏ ତାଲା ଲାଗୁ ଚାବି ଗୋଟେ ତମ ପାଖରେ ହଉ ଗୋଟେ ମୋ ପାଖରେ ହଉ ମୁଁ ତାପରେ ଆସିପାରିବି ଘରକୁ ମୁଁ ଯାଇପାରିବି ଘରକୁ ଯିବି ବୋଲି ଯାଇପାରୁନି ମୋ ଘରକୁ ମୁଁ ଯାଇପାରୁନି